ଗୁଡ଼ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ ଆଜି ହେଉଛି ଜୁନ୍ ମାସ ଦଶ ତାରିଖ ଶନିବାର ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆକନ୍ ଦବାଇବା ପାଇଁ ଭୁଲିବେ ନାହିଁ ଚାଲନ୍ତୁ ଖବର ଉପରେ ନଜର ପକାଇବା ଲେଟ୍ ଖବର ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ଚବିଶ ଘଣ୍ଟାରେ ସଦୃଶ ଲଘୁଚାପ ରୂପ ନେବା ସମ୍ଭାବନା ବଙ୍ଗୋପସାଗରରେ ଲଘୁଚାପ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଅଛି ମିଆଁମାର ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହୋଇଛି ଚବିଶ ଘଣ୍ଟାରେ ସଦୃଶ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି ଭାରତୀୟ ପାଣିପାଗ ବିଭାଗ ଏ ନେଇ ସୂଚନା ଦେଇଅଛି ପରବର୍ତ୍ତୀ ଖବର ଗାଡ଼ି ମାଲିକଙ୍କୁ ଯୋଗୀ ସରକାରଙ୍କର ବଡ଼ ଉପହାର ଗତ ପାଞ୍ଚ ବର୍ଷର ଟ୍ରାଫିକ ଚାଲାଣ ଛାଡ଼ ଯୋଗୀ ସରକାରଙ୍କ ତରଫରୁ ରାଜ୍ୟର ଗାଡ଼ି ମାଲିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଯୋଗୀ ସରକାର ରାଜ୍ୟର ଘରୋଇ ଓ ବେଶ ବ୍ୟବସାୟିକ କ୍ଷେତ୍ରରେ ଗାଡ଼ି ବ୍ୟବହାର କରୁଥିବା ମାଲିକମାନଙ୍କୁ ପୂର୍ବ ପାଞ୍ଚ ବର୍ଷର ଟ୍ରାଫିକ ଚାଲାଣ ଛାଡ଼ କରିଛନ୍ତି ଯୋଗୀ ସରକାରଙ୍କ ଏହି ଘୋଷଣା ଫଳରେ ରାଜ୍ୟର ହଜାର ହଜାର ଗାଡ଼ି ମାଲିକମାନେ ଉପକୃତ ହେବେ ବୋଲି ଜଣାପଡ଼ିଗଲା ପରବର୍ତ୍ତୀ ଖବର ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ହୋଇଛି ଖରାପ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତୀ ପୂଜାରୀ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତୀ ପୂଜାରୀ ରୋହିତୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବାକୁ ରାଜ୍ୟପାଳ ପ୍ରଫେସର ଗଣେଶଲାଲଙ୍କୁ ସୁପାରିଶ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଭାଗର ବାର୍ଷିକ ରିପୋର୍ଟ ସମୀକ୍ଷା କରିଥିଲେ ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତୀ ପୂଜାରୀଙ୍କର ପ୍ରଦର୍ଶନତା ଅତ୍ୟନ୍ତ ଖରାପ ଥିବା ଜଣାପଡ଼ିଥିଲା ଏହାପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିବା ସୂଚନା ରହିଛି ରୋହିତ ଗତବର୍ଷ ଜୁନ୍ ପାଞ୍ଚରେ ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇଥିଲେ ପରବର୍ତ୍ତୀ ଖବର ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ବାଦ୍ ପଡ଼ିଲେ ରୋହିତୀ ପୂଜାରୀ ତାଙ୍କ ସ୍ଥାନରେ ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତ୍ୟୁନ୍ୟ ସବ୍ୟସାଚୀ ନାୟକଙ୍କୁ ମିଳିଛି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ମନ୍ତ୍ରିମଣ୍ଡଳରୁ ରୋହିତଙ୍କୁ ବାଦ୍ ଦେବାରକୁ ରାଜ୍ୟପାଳଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଆସିଅଛି ପରବର୍ତ୍ତୀ ଖବର ନାଗାଲାଣ୍ଡରେ କୁକୁର ମାଂସ ବିକ୍ରି ହୋଇପାରିବ କଟକଣା ଉଠାଇଲା ହାଇକୋର୍ଟ ନାଗାଲାଣ୍ଡରେ କୁକୁର ମାଂସ ବିକ୍ରି ଉପରେ ଲାଗୁ କଟକଣା ଉଠାଇ ଦେଇଛନ୍ତି ଗୁଆହାଟୀ ହାଇକୋର୍ଟଙ୍କ କୋହଲ ବେଞ୍ଚ ତେବେ ଗତ ଦୁଇ ହଜାର କୋଡ଼ିଏରେ ରାଜ୍ୟ ସରକାର ଏହି କଟକଣା ଲଗାଇଥିଲେ କିନ୍ତୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଥିଲେ ହାଇକୋର୍ଟ କଟକଣା ଉଠାଇବା ପରେ ବି ଖୋଲା ବଜାରରେ କୁକୁର ମାଂସ ମିଳିବ ପରବର୍ତ୍ତୀ ଖବର ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ହେବ ଝଡ଼ ବର୍ଷା ସହିତ କାଳବୈଶାଖୀ ୟେଲୋ ୱାର୍ଣ୍ଣିଂ ଜାରି ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହକୁ ଆଗକୁ ଆହୁରି ପାଞ୍ଚ ଦିନ ପର୍ଯ୍ୟନ୍ତ ଜାରି ରହିବ ତେବେ ଏହି ସମୟ ମଧ୍ୟରେ ଦିନେ ସମୟରେ ଆକାଶରୁ ନିଆଁ ବର୍ଷା ସହିତ ଅପରାହ୍ନ ସନ୍ଧ୍ୟାବେଳକୁ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବର୍ଜ୍ରପାତ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବ ପାଞ୍ଚ ଦିନ ପର୍ଯ୍ୟନ୍ତ ତ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ଦଶ ତାରିଖ ଶନିବାର ଅପରାହ୍ନ ମଧ୍ୟରେ ଉପକୂଳ ଓଡ଼ିଶାର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର କଟକପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ଝଡ଼ ବର୍ଷା କିମ୍ବା ବର୍ଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ତେବେ ଏହି ସମୟ ମଧ୍ୟରେ ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଗଞ୍ଜାମ ଗଜପତି ଓ କନ୍ଧମାଳ ଜିଲ୍ଲାରେ କାଳବୈଶାଖୀ ସମୟରେ ଘଣ୍ଟା ପ୍ରତି ଚାଳିଶରୁ ପଚାଶ କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି ଏଥିପ୍ରତି ସମସ୍ତ ଲୋକ ସତର୍କ ରୁହନ୍ତି ପରବର୍ତ୍ତୀ ଖବର ପୁଣି ଟ୍ରେନ୍ ଦୁର୍ଘଟଣା ଚେନ୍ନାଇରେ ଲାଇନ୍ ଚୁକ୍ତ ହେଲା ଜନସତାବ୍ଦୀ ଏକ୍ସପ୍ରେସ୍ ପୁଣି ଲାଇନ୍ ଚୁକ୍ତ ହେଲା ଟ୍ରେନ୍ ଏଥର ଜନସପ୍ତାବ୍ଦୀ ଲାଇନ୍ ଚୁକ୍ତ ହୋଇଛି ଗୁରୁବାର ବିଳମ୍ବିତ ରାତିରେ ଜନସପ୍ତାବ୍ଦୀ ଟ୍ରେନ ଯାତ୍ରୀମାନଙ୍କୁ ଓହ୍ଲାଇବା ପରେ ତେବେ ସଫା ହେବାକୁ ଯାଉଥିବା ବେଳେ ଲାଇନ୍ ଚୁକ୍ତ ହୋଇଥିବା ସୂଚନା ଆସିଅଛି ଗୁରୁବାର ସନ୍ଧ୍ୟାରେ ହୋଇଥିବା ଏପରି ସୂଚନା ରହିଅଛି ପରବର୍ତ୍ତୀ ଖବର ତିଆରି ହେଉଛି ଶକ୍ତିମାନ ଚଳଚ୍ଚିତ୍ର ହେବ କୋଡ଼ିଏରୁ ତିନିଶହ କୋଟି ଆନ୍ତର୍ଜାତୀୟ ସ୍ତରରେ ହେବ ଫିଲ୍ମ ନବେ ଦର୍ଶକରେ ଆମମାନଙ୍କ ମନୋରଞ୍ଜନର ଖୋରକ ଥିଲା ଶକ୍ତିମାନ ତେବେ ଟିଭି ପର ଦ୍ୱାରା ଏହି ସିରିଏଲ୍ ଦେଖିବାକୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା ସକାଳ ହେଉ କି ସନ୍ଧ୍ୟା ଶକ୍ତିମାନ ଦେଖିଲେ ସେତେବେଳେ ଆମମାନଙ୍କ ଆଖିରୁ ନିଦ ଆସୁନଥିଲା ଆଉ ଆମ ଜୀବନରେ ପ୍ରଥମ ସୁପର ହିରୋ ଥିଲା ଶକ୍ତିମାନ তেম পি সেই পিলা দিন এবে বাকু যাওছি আউ এথর ছোট পরদার নোহে, বড় পরদার দেখিমান কারণ শক্তি মানুষ তেয়ারি হচ্ছে এক বড় ফিল্ম পরবর্তী খবর দক্ষিণ পূর্ব বিভাগ রেলবিভাগ আপাটিস পদপ্রাই দমদার নিযুক্তি বাহার করেছি ভারতীয় রেলবাই চাকি খোঁজুত্ব প্রার্থী মানে এই সুযোগর লাভ উঠেই পারবে ଏହି ନିଯୁକ୍ତି ପ୍ରକ୍ରିୟା ମଧ୍ୟରେ ସମୁଦାୟ ସାତଶହ ବାସ୍ତରିଟି ପଦବୀ ପୂରଣ ହେବ ଯୋଗ୍ୟ ବି ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଆଇ ସିଆର୍ ର ଅଫିସିଆଲ୍ ୱେବସାଇଟ୍ ଇଣ୍ଡିଆନ୍ ରେଲୱେଜ୍

ଚାଇନାରେ ଜଣେ ବାର ବର୍ଷର ଝିଅ ମୋବାଇଲ ଗେମ୍ ଖେଳି ଉଡ଼ାଇ ଦେଇଛି ବାନ ଲକ୍ଷ ଟଙ୍କା ସାଉଥ୍ ଚାଇନା ମିନି ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ଏହି ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ତେର ବର୍ଷର ବାଳିକାର ସ୍କୁଲ ଶିକ୍ଷକ ତାଙ୍କ ମାଆଙ୍କୁ ଜଣାଇଥିଲେ ଯେ ସେ ତାଙ୍କ ଫୋନରେ ବହୁତ ସମୟ ବିତାଉଛନ୍ତି ବଧୁଏ ସେ ଗେମ୍ ଖେଳିବା ନିଶାରେ ପଡ଼ିଯାଇଛନ୍ତି ବୋଲି ମଧ୍ୟ ପିତାମାତାଙ୍କୁ ଚେତାବନୀ ଦେଇଥିଲେ ତାପରେ ମାଆ ଆକାଉଣ୍ଟ ଦେଖିବା ପରେ ସ୍ତବ୍ଧ ହୋଇଯାଇଥିଲେ ଆକାଉଣ୍ଟରୁ ବାନ ଲକ୍ଷ ଟଙ୍କା ଗେମ୍ ଖେଳରେ ଝିଅ ଉଡ଼ାଇ ଦେଇଛି ପରବର୍ତ୍ତୀ ଖବର ପ୍ରଯୋଜକଙ୍କ ସଞ୍ଜୟ ନାୟକଙ୍କ ବିରୋଧରେ ଲମ୍ବିଛି କାଷ୍ଟିଂ କାଉଚ ଅଭିଯୋଗର ଫର୍ଦ୍ଦ ପ୍ରକୃତିଙ୍କ ପରେ ଜସ୍ମିନୀ ରଥ ପ୍ରଥମେ ପ୍ରକୃତି ପରେ ଜସ୍ମିନୀ ରଥ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ଲମ୍ବିଛି କାଷ୍ଟିଂ କାଉଜ ଅଭିଯୋଗର ଫର୍ଦ୍ଦ ଅଭିନେତ୍ରୀ ଜସ୍ମିନୀ ରଥଙ୍କ ଚ୍ୟାଲେଞ୍ଜ କର ବୟାନ ତେବେ ସଞ୍ଜୟ ନାୟକ ତାଙ୍କୁ ସିନେମା ଅଫର ଦେଇଥିଲେ ରାତି ଦଶଟା ପରେ ତାଙ୍କୁ ତାଙ୍କେ କ୍ଲବ୍କୁ ଡାକିଥିଲେ କିନ୍ତୁ ନ ଯିବାରୁ ତାଙ୍କୁ ସିନେମାରୁ ବିଦା କରାଯାଇଥିଲା ଏପରିକି ତାଙ୍କୁ ସିନେମାରେ ନ ନେବା ପାଇଁ अन्य मध्य संजय नायक उस्कैले पनि जस्मिन रथ पवर्ती खबर सामान्य कमला सुना दर आज भारतीय बजार बइस क्यारेट सुना दस ग्रामको पञ्चवन हजार दुईश सिकरेट क्यारेट सुना षि हजार दुईश कि सहीपरि ओडार राजधानी भुवनेश्वर बइसिस क्यारेट सुना दस ग्राम प्रति पंचावन हजार दुईशा हजार दुईश कि टाइपी खबर सेडा विकास बिकास लागि

ପାଦଚଲା ଟ୍ରକ୍ ଏବଂ ନଅଟି ଖୋଲା ସ୍ଥାନ ଉନ୍ନତିକରଣ ପାଇଁ ମୋଟ ସଇଁତିରିଶଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଅଛି ପରବର୍ତ୍ତୀ ଖବର ଆଜିଠାରୁ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ପବନର ବେଗ ବୃଦ୍ଧି ପାଇବ ପବନର ଘଣ୍ଟା ପ୍ରତି ବେଗ ଶହେ ପଞ୍ଚାବନରୁ ଶହେ ପଞ୍ଚଷଠି ଓ ବେଳେବେଳେ ଏହା ଶହେ ଅଶୀ କିମି ଛୁଇଁପାରେ ଦୁଇ ଦିନ ପରେ ଏପରି ସ୍ଥିତି ଦେଖିବାକୁ ମିଳିବ ଜୁନ୍ ଏଗାରରୁ ପବନର ବେଗ ହ୍ରାସ ପାଇବ ପ୍ରଥମେ ପବନର ଘଣ୍ଟା ପ୍ରତି ବେଗ ଶହେ ପଇଁଚାଳିଶରୁ ଶହେ ପଞ୍ଚାବନ ରହିବ ଏହାପରେ ପୁଣି ହ୍ରାସ ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବାତ୍ୟା ବିପର୍ଯ୍ୟୟ ପାଇଁ ମୌସୁମୀ କେରଳ ଛୁଇଁଥିବା ବିଳମ୍ବ ହୋଇଥିଲା ତେବେ ଗତକାଲି ମୌସୁମୀ କେରଳକୁ ସ୍ପର୍ଶ କରିସାରିଛି ବାତ୍ୟା ବିପର୍ଯ୍ୟୟର ସିଧାସଳଖ ପ୍ରଭାବ ଭାରତର କୌଣସି ରାଜ୍ୟରେ ପଡ଼ିବ ନାହିଁ ତେବେ ଗୁଜୁରାଟ ଉପକୂଳ ଓ ସୌରାଷ୍ଟ୍ର କିଛି ଅଂଶରେ ବର୍ଷା ସହିତ ପବନ ହୋଇପାରେ ଏଥିପାଇଁ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି ପରବର୍ତ୍ତୀ ଖବର ପୂରଣ ହେବ ସ୍ୱପ୍ନ ଘର ପାଇଁ ଆଉ ଚିନ୍ତାରେ ରହିବେନି ନିମ୍ନ ଓ ମଧ୍ୟବିତ୍ତ ପରିବାର ବିଭିନ୍ନ ଯୋଜନାରେ ରାଜ୍ୟରେ ଏକ ଲକ୍ଷ ଚଉସ୍ତରି ହଜାର ହିତାଧିକାରୀଙ୍କର ଘର ଅଧା ନିର୍ମାଣ ହୋଇ ବର୍ଷ ବର୍ଷ ଧରି ପଡ଼ିରହିଛି ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ଏସବୁ ଘରକୁ ସମ୍ପୂର୍ଣ୍ଣ କରିବାରେ ବଡ଼ ସହାୟକ ହେବ ବିଧାନସଭାର ସମ୍ପୃକ୍ତି ଷ୍ଟାଣ୍ଡିଂ କମିଟି ବୈଠକରେ ଏ ନେଇ ପଞ୍ଚାୟତରାଜ ବିଭାଗକୁ ପ୍ରସ୍ତାବ ଦିଆଯାଇଛି ଏହା ସହିତ ଏହି କମିଟି ବନ୍ୟାପ୍ରବଣ ଅଞ୍ଚଳ ସ୍ୱାଭାବିକ ଅଞ୍ଚଳରେ ଗୃହ ନିର୍ମାଣ ପାଇଁ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଛି କମିଟି ମୋ ଘର ଯୋଜନା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ କମିଟି ଧନ୍ୟବାଦ ଦେବା ସହ ଲୋକମାନେ କିପରି ସହଜରେ ସୁବିଧାରେ ଋଣ ପାଇପାରିବେ ତା ଉପରେ ଗୁରୁତ୍ୱ ଦେବାକୁ କମିଟି ପରାମର୍ଶ ଦେଇଛି ଜୁନ୍ ଷୋହଳ ତାରିଖରୁ ମୋ ଘର ଯୋଜନା ପାଇଁ ଆବେଦନ ଗ୍ରହଣ କରାଯିବ ହିତାଧିକାରୀ ତିନିଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇବେ ପ୍ରଥମ ବର୍ଷର ରିହାତି ବାବଦକୁ ପରବର୍ତ୍ତୀ ଦଶ ବର୍ଷ ମଧ୍ୟରେ ହିତାଧିକାରୀ ଋଣ ପରିଶୋଧ କରିପାରିବେ ସୁଧ ରିହାତି ରାଜ୍ୟ ସରକାର ବହନ କରିବ ପରବର୍ତ୍ତୀ ଖବର ପୁଣି ଚାଷୀ ଭାଇମାନଙ୍କ ପାଇଁ ନବୀନ ସରକାର କଲେ ବଡ଼ ଘୋଷଣା ଏବେ କୃଷକ ଭାଇମାନଙ୍କୁ ମିଳିବ ଋଣ ଏବଂ ଋଣରୁ ମୁକ୍ତି ଚଳିତ ଖରିଫ୍ ଋତୁରେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ କୋଡ଼ିଏ ହଜାର ସାତଶହ ବୟାନବେ କୋଟି ଟଙ୍କାର କୃଷି ଋଣ ଯୋଗାଇ ଦିଆଯିବ କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ଖରିଫ୍ ଋତୁରେ ଚଳିତ ବର୍ଷ ଶହେ ଷୋହଳ ଲକ୍ଷ ବାନେ ବୟାଳିଶ ହଜାର ମାଟ୍ରିକ୍ ଟନ ଖାଦ୍ୟଶସ୍ୟ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି କୃଷକଙ୍କ ଆୟର ବୃଦ୍ଧି ପାଇଁ ଚଳିତ ତୈଳବୀଜ ପନିପରିବା ଫସଲ ମସଲା ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ସ୍ୱାଭାବିକ ମୌସୁମୀ ବର୍ଷାର ପୂର୍ବାନୁମାନ ଅନୁଯାୟୀ ଏହିସବୁ ଫସଲ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି এই কার্যক্রম অনুযায়ী প্রায় দুই লক্ষ হেক্টর ধান জমি ফসলর বুধিকরণ করা যায় অধিক অর্থর ফসল উৎপাদন পাই যাইছে। তেম বিভিন্ন রাজ্য সরকার এবার কৃষক ভাই মানুষ ঋণ যোগাই দেবর ঘোষণা করে লক্ষ টাকা কৃষি ঋণ মুক্ত করা যাইছে পঞ্জাব সরকার পূর্ণর ঘোষণা করে চাষী সম্পূর্ণভাবে এবে এক লক্ষ টাকা ঋণ মুক্ত করা যাই সেইপর আগামী দিনের ওড়িশার চাষী ક્ષય ખેતી રિપોર્ટ જાય ચાષી પાંચ હજાર ટંુ દસ રૂપાશ હજાર ટકા પર્ણમુક્ત સહાયતા ટં મળી અહીં ક્ષય ક્ષતિ રિપોર્ટ ટં તી વર્ષમાં એપરી વ્યવસ્થા પેણી નવીન સરકાર ઘોષણા કરી પારતી સૂચના રૂપે પરબી ખબર પસ ખુશી ખબર મળષાન જા એ માસ ત્રીશ તારીખે મળષાન જોજના ટં ପ୍ରତିବର୍ଷ ତିନୋଟି କିସ୍ତିରେ ଛଅ ହଜାର ଟଙ୍କା କିଷାନ ଟଙ୍କା ମିଳୁଛି ଏଥର ପୁଣି ଚାଷୀଙ୍କୁ ବର୍ଷର ଦ୍ୱିତୀୟତମ କିସ୍ତି ଚଉଦ ତମ କିସ୍ତିରେ ମିଳିବ ଦୁଇହଜାର ଟଙ୍କା ଏଥିପାଇଁ ସବୁ ଚାଷୀଙ୍କୁ ଇ କେ ୱାଇସି କରିବା ପାଇଁ କୁହାଯାଇଛି ତେବେ ଚଳିତ ବର୍ଷ ଚାଷୀଙ୍କୁ ଛଅ ହଜାର ଟଙ୍କା ଏବେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଏଥିପାଇଁ ସବୁ ଚାଷୀ ଭାଇମାନେ ସେମାନଙ୍କର ଡେବିଟ୍ ମାଧ୍ୟମରେ ଟଙ୍କା ବ୍ୟାଙ୍କ ଖାତାରେ ପାଇବେ ବାସ୍ ଏଇଥିଲା ଇନଫର୍ମେସନ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ